ଆନନ୍ଦପୁର ଉପଖଣ୍ଡ ଛେନାପଦୀ ହାଟଢି ମରେଇ ଗାଁର ବସନ୍ତିଆ ବଜାରରେ କିଛି ଦୋକାନୀ କୋଭିଡ ନିୟମକୁ ଉଲ୍ଲଂଘନ କରୁଥିବାରୁ ପ୍ରଶାସନ ପକ୍ଷରୁ ଦୋକାନଗୁଡ଼ିକୁ ସିଲ୍ କରାଯାଇଥିଲା। ଆସନ୍ତାକାଲି ଜୁଲାଇ 1 ତାରିଖ ପାଖରୁ ସରକାରଙ୍କ କୋଭିଡ ନିୟମ ବଦଳିବାକୁ ଯାଉଥିବା ବେଳେ ଆଜି ଦିନ ଗୋଟାଏ ସମୟରେ ହାଟଢି ବିଡିଓ ବିନୀତା ବିଜୟିନୀ, ଅତିରିକ୍ତ ତହସିଲଦାର ରଶ୍ମି ରଞ୍ଜନ ଦାସ ଦୋକାନୀମାନଙ୍କ ଉପସ୍ଥିତିରେ ସିଲ୍ ଖୋଲାଯାଇଥିଲା। ବିଡିଓ ବିନୀତା ବିଜୟିନୀ ଓ ଅତିରିକ୍ତ ତହସିଲଦାର ରଶ୍ମି ରଞ୍ଜନ ଦାସ ଅମାନିଆମାନଙ୍କୁ ସାବାଡ଼ କରିବା ସହ କୋଭିଡ ନିୟମକୁ ଉଲ୍ଲଂଘନ କରୁଥିବା ଦୋକାନୀମାନଙ୍କ ଠାରୁ ଜୋରିମାନା ଆଦାୟ କରିବା ସହ ହାଟଢି ଅଞ୍ଚଳରେ କରୋନାର ଗୋଷ୍ଠୀ ସଂକ୍ରମଣକୁ ରୋକିପାରୁଥିବାରୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ଆନନ୍ଦପୁରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, କାମ୍ୟାପ୍ ଟିଭି।